ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ସକାଳୁ ଭାବିଲି କି ଆପଣମାନଙ୍କୁ ମୁଁ ଆମ ବାଡ଼ି ଦେଖେଇଦେବି ଆଉ ବାଡ଼ିରେ କ'ଣ କ'ଣ ସବୁ ଲାଗିଛି ଦେଖେଇଦେବି। ଆଉ ମୋ ଭଏସ୍ଟା ଟିକେ ଅଲଗା ଶୁଭୁଥିବ, because ମୋତେ ହେଇଯାଇଛି ବହୁତ ଜୋରରେ ଥଣ୍ଡା। ତ ଚାଲନ୍ତୁ ଯିବା ବାଡ଼ିକୁ ଆଉ ଦେଖେଇ ଦେଉଛି ବାଡ଼ିରେ ସବୁ କ'ଣ କ'ଣ ଲାଗିଛି। ଆଗ ଆମ ଫ୍ରଣ୍ଟରୁ ଯେଉଁ ଗେଟ୍ ପାଖରେ ଲାଗିଛି, ସେଇ ଗଛଟାରେ ଦେଖେଇ ଦେଉଛି। ଆଉ ଏଇଟା ହେଉଛି କୃଷ୍ଣ କମଲ, ଯେଉଁଟାକି ମୁଁ ଗେଟ୍ ପାଖରେ ଲଗାଇ ଦେଇଛି। ଆଉ ଏଗୁଡ଼ା ସବୁ ତୁଳସୀ ଗଛ ବାହାରି ଯାଇଛି। ତ ଚାଲନ୍ତୁ, ତାପରେ ଏଇଟା ହେଉଛି ଆମ ଯେଉଁ ବାଡ଼ି ପଟ। ତ ଏଇଠୁ ଷ୍ଟାର୍ଟ କରୁଛି ମୋ ଭିଡ଼ିଓ। ଏଇଗୁଡ଼ା ସବୁ ଗେଣ୍ଡୁ ଗଛ ଆଉ ଏଇଟା ଯେଉଁ କୁହନ୍ତି କଲଞ୍ଚି ନା କ'ଣ, ସେଇ ଗଛଟା। ଆଉ ତାର ଗୋଟେ ଶୋ ଗଛ। ଆଉ ଏଇଟା ହେଉଛି ଅରେଞ୍ଜ ଅରେଞ୍ଜ ଫୁଲ ଫୁଟେ। ଆଉ ଯେବେ ଫୁଲ ଫୁଟିବ, ସେଇଟା ବି ମୁଁ ଦେଖେଇବି। ଆଉ ଏଇଟା ହେଉଛି ଯେଉଁ ଖ୍ରୀଷ୍ଟମାସ ଟ୍ରି କୁହନ୍ତି ୟାକୁ। ଆଉ ତାପରେ ଏଇଠି ଗୋଟେ ରୋଜ୍ ଲଗେଇଛି। ଆଉ ବହୁତ ସାରା ରୋଜ୍ ଏଠି ଲଗେଇଥିଲି, ବଟ୍ ଛାତ ପାଣି ପଡ଼େ ସବୁ, ତ ସେଥିପାଇଁ ଗଛଟା ବହୁତ ମୋର ମରିଗଲା। ଆଉ ୟାର କଡ଼ଟା ଦେଖିବାକୁ ପିଙ୍କ, ବଟ୍ ଯେତେବେଳେ ଫୁଲ ଫୁଟେ ତ ହ୍ୱାଇଟ୍ ପିଙ୍କ ଫୁଟେ, ବହୁତ ସୁନ୍ଦର ଦେଖାଯାଏ। ଆଉ ବାସ୍, ଏଇଠି ଏତିକି ହିଁ ଫୁଲ ଲାଗିଛି, ଗଛ ଲାଗିଛି। ତ ଚାଲନ୍ତୁ, ତା ଆର ସାଇଡ଼୍ ମୁଁ ଦେଖେଇ ଦେଉଛି। ଏଇଠି ଗୋଟେ ରେଡ଼୍ ରେଡ଼୍ କଲର୍ଟା, ଯେଉଁଟା କ'ଣ ଫୁଲ କୁହନ୍ତି ମୁଁ ଜାଣିନି। ଆଉ ଏଇଟା ହେଉଛି ଫୁଲ ଫୁଟେନି, ୟାର ବି ମୁଁ ଜାଣିନି ନାଁଟା, ବଟ୍ ବହୁତ ସୁନ୍ଦରଟା ବାସ୍ନା ହୁଏ। ଆଉ ଯେବେ ଫୁଲ ଫୁଟିବ, ନିହାତି ଦେଖେଇବି। ଆଉ ଏଇଟା ଦେଖନ୍ତୁ ଗାଜର ଗଛ, ଆଉ ଲଗେଇନି ମୁଁ, ମଞ୍ଜି ଚାରା ପକେଇଥିଲି। ଆଉ ଏଇଟା ହେଉଛି ନାଗ ଚମ୍ପା, ଫୁଲ ଫୁଟିଛି। ଆଉ ତା ପାଖରେ ଲାଗିଛି ଗୋଟେ ମନ୍ଦାର ଗଛ। ଦେଖନ୍ତୁ ଆଉ କେତେ ସୁନ୍ଦର ଫୁଲଟା, ପିଙ୍କ ମନ୍ଦାରଟା। ଆଉ ତା ପାଖରେ ଲାଗିଛି ଆମର ଯେଉଁ ଡାଳିମ୍ବ ଗଛ ଲାଗିଛି। ଆଉ ବହୁତ ସାରା ଫଳ ଆସିଥିଲା ଡାଳିମ୍ବ ଗଛରେ, ବଟ୍ ରହିଲାନି। ଏଇଥର ଦେଖିବା କେତେ ଫଳ ଆସୁଛି, ନହେଲେ ୟାକୁ ବାପା କାଟିଦେବେ। ଆଉ ତାପରେ ଲାଗିଛି ଗୋଟେ, ଏଇଟା ହେଉଛି ହ୍ୱାଇଟ୍ କଲର୍ ମନ୍ଦାର ଗଛ ଲାଗିଛି। ଆଉ ତାପର ଅପୋଜିଟ୍ ସାଇଡ଼୍ରେ ଲାଗିଛି ଏଇ ଗଛଟା ଯେଉଁ ଆଣିଥିଲି, ୟାର ଭିଡ଼ିଓ ବି ଅପଲୋଡ଼ କରିଥିଲି ମୁଁ, ଏଇଟା ଲଗେଇଛି। ଆଉ ତା ପାଖରେ ଲଗେଇଛି ଗୋଲାପ ଗଛ ଲଗେଇଛି। ଆଉ ଗୋଟେ ହେଉଛି ରେଡ଼୍ କଲର୍ ଆଉ ଗୋଟେ ହେଉଛି ପିଙ୍କ କଲର୍। ଯେବେ ଫୁଲ ଫୁଟିବ, ମୁଁ ଦେଖେଇବି। ତ ଚାଲନ୍ତୁ ଆଗକୁ ଯିବା। ଆଉ ଏଇଟା ତ ଦେଖିଥିବେ ଆପଣ ଭିଡ଼ିଓରେ, ଏଇଟା ହେଉଛି ତେଜପତ୍ର ଗଛ। ଆଉ ଏତିକି ବଡ଼ ହେଇଛି, ଦେଖୁଛନ୍ତି। ଆଉ ତାପରେ ଆମର ଏଇଗୁଡ଼ାକ ଅଛି ଯେଉଁ କମଳା ଗଛ, ଭିଡ଼ିଓରେ ତ ଆପଣ ଦେଖିଥିବେ ଏଇଗୁଡ଼ାକ ସବୁ। ଆଉ ଏତେ ସାରା ବି କମଳା, ବହୁତ ସାରା ବି ଅଛି। ଆଉ ମୋ ବୋଉ କହିଲା କି ଆଉ ୟା ପରେ କେହି କମଳା ଖାଇବନି, କାହିଁକିନା ଏଗୁଡ଼ାକ ରଖାହେଇଛି ମୋ ଦିଦି ପାଇଁ। ସେ ନେକ୍ସଟ ମନ୍ଥ ଆସିବ, ତ ତା ପାଇଁ ରଖାହେଇଛି ସବୁ କମଳା। ମୋ ବୋଉ ପାଟି କରୁଛି ସମସ୍ତଙ୍କୁ, କେହି ଖାଇବନି କହୁଛି। ତ ତାପରେ ଏପଟ ସାଇଡ଼୍ରେ ଲାଗିଛି, ଦେଖନ୍ତୁ, ଏଗୁଡ଼ା ହେଉଛି ନଡ଼ିଆ ଗଛ ଆମର। ଆଉ ତିନିଟା ନଡ଼ିଆ ଗଛ ଅଛି। ଗୋଟେରେ ଫଳ ଖାଉଛୁ, ବହୁତ ମିଠା ସେ ନଡ଼ିଆଟା, ଯେଉଁଟାକି ଗୋଟେ ଗୋଟେ ସେ ପଡ଼େ ଆଉ ଗୋଟେ ଗୋଟେ ଆମେ ଖାଇଦେଉ। ଆଉ ତାପରେ ଏଇଟା ବେଲ ଗଛ ଲାଗିଛି। ଆଉ ତା ପାଖକୁ ଲାଗିଛି ଅଁଳା ଗଛ, ଯେଉଁଟାକି ମୁଁ ପୂଜା କରେ। ବେଲ ଗଛ, ଅଁଳା ଗଛ ପୂଜା କରେ ମୁଁ, ଦୁଇଟା ସାରା ଗଛ। ଆଉ ଏଇଟା ହେଉଛି ହ୍ୱାଇଟ୍ କଲର୍ ଯେଉଁ ଚମ୍ପା। ଆଉ ଏଇଟା ଗୋଟେ ହିଁ ଫୁଲ ଫୁଟିଥିଲା, ତାପରେ ଫୁଲ ହିଁ ଫୁଟେନି। ନେକ୍ସଟ ଯେବେ ଫୁଲ ଫୁଟିବ, ନିହାତି ମୁଁ ଏଇଟା ଭିଡ଼ିଓରେ ସେୟାର କରିବି। ଆଉ ବହୁତ ହି ସୁନ୍ଦର ଦେଖାଯାଏ ଫୁଲଟା। ଆଉ ଏଇଟା ହେଉଛି ପିଜୁଳି ଗଛ। ତ ଚାଲନ୍ତୁ ଯିବା ନେକ୍ସଟ। ଆଉ ଏଇଟା ହେଉଛି ଆମର କୂଅ, ପାଣି କୂଅ, ବଟ୍ ଏତେ ପାଣି ୟାର ୟୁଜ୍ କରାହେଉନି, କାହିଁକିନା ବୋରିଂରୁ ୟୁଜ୍ କରାହେଉଛି। ଆଉ ଏଇଗୁଡ଼ା ସବୁ କଦଳୀ ଗଛ। ଆଉ ଦେଖନ୍ତୁ, ଆମର କେତେ ସାରା କଦଳୀ ଗଛ ଲାଗିଛି। ଆଉ ଏଇ କଦଳୀ ମୁଁ ଭାଜିକି ଯେଉଁ ଭିଡ଼ିଓ ବନେଇଥିଲି। ଆଉ ଏଇଟା ହେଉଛି ପାଚିଲା କଦଳୀ, ପାଚିନି କଦଳୀ, କଞ୍ଚା ଅଛି, ତ ସେଥିପାଇଁ ଭାଜିକି କି ଖାଇଥିଲି। ଦେଖନ୍ତୁ, ସେଇପଟେ ବି କଦଳୀ ଅଛି। ଆଉ ଏଇଟା ଗୋଟେ ମନ୍ଦାର ଫୁଲ। ଆଉ ଏଇଟା ବି ଗୋଟେ ଯେଉଁଟା ଅରେଞ୍ଜ କଲର୍ ଫୁଲଟା। ଏଇଟା ସବୁ ମୁଁ କିଣିକି ଆଣିଥିଲି ମାର୍କେଟରୁ। ଆଉ ଏଇପଟେ ବି କଦଳୀ, ଦେଖନ୍ତୁ, କଦଳୀ ଗଛ ହେଇଛି। ଏଗୁଡ଼ା କଦଳୀ ହେଇଛି, କିନ୍ତୁ କେତେ ବଡ଼ ବଡ଼ କଦଳୀ କାନ୍ଧି ଦେଇଛି, ଦେଖିଛନ୍ତି? ଲଜ୍ଜା ନାହିଁ ଯାହା। ତ ଛାଡ଼ନ୍ତୁ। ତ ତାପରେ ଏଇଟା ଦେଖନ୍ତୁ, ଏଇଟା ହେଉଛି ଲିଚୁ ଗଛ, ଯେଉଁଟାକି ମୁଁ ଖାଇକି ପକେଇ ଦେଇଥିଲି। ଆଉ ଗଛ ଉଠି ଯାଇଛି, ବାପା ତାକୁ ଏଇଠି ଆଣିକି ଲଗେଇ ଦେଇଛନ୍ତି। ଆଉ ତାପରେ ସେଇଟା ଗୋଟେ ମନ୍ଦାର ଗଛ। ଆଉ ସେଇଟା ବି ଗୋଟେ ଯେଉଁ ଆମ୍ବ ଗଛ, ଏଇଟା ବାରମାସୀ ଆମ୍ବଟା, ଏଇଟା ଆମ୍ବ ଆସିନି। ଆଉ ତା ପାଖକୁ ଲାଗିଛି ଯେଉଁ ମଲ୍ଲି ଗଛ। ଆଉ ତା ପାଖରେ ବି ଆଉ ଗୋଟେ ଡାଳିମ୍ବ ଗଛ ଲାଗିଛି। ଆଉ ଏଇଠି ଲାଗିଛି ଛୋଟ ଛୋଟ ଗେଣ୍ଡୁ ଗଛ ଗୋଟା ଲାଗିଛି, ତିନିଟା ଲାଗିଛି। ହଁ, ଗେଣ୍ଡୁ ଗଛ ତିନିଟା ଲାଗିଛି। ଆଉ ଏଇଟା ହେଉଛି ଦେଖନ୍ତୁ ଗନ୍ଧରାଜ, ଆଉ ବହୁତ ବଢ଼ିଆ ବାସ୍ନା ହୁଏ, ଦେଖିବାକୁ ମଲ୍ଲି ଭଳି, ବଟ୍ ଫୁଟିନି। ଯେତେବେଳେ ଫୁଟିବ, ନିହାତି ମୁଁ ଦେଖେଇବି। ଆଉ ଏଇଟା ଗୋଟେ ନାଲି କଲର୍ ମନ୍ଦାର, ଯେଉଁଟାକି ବହୁତ ସୁନ୍ଦର ଦେଖାଯାଏ, ପୁରା ନାଲି, ଏଇଟା ରକ୍ତ ଭଳି ନାଲି। ଆଉ ଏତେ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ। ଏଇଟା ମୁଁ କିଣିକି ଆଣିଥିଲି ମାର୍କେଟରୁ, ପ୍ରାୟ ମୋତେ 150 କି 200 ଟଙ୍କା ପଡ଼ିଥିଲା, ମନେ ନାହିଁ। ଆଉ ଏଇଟା ଦେଖନ୍ତୁ କଢ଼ି ମନ୍ଦାର, ଏ ଡାଳ ଆଣିକି ଲଗେଇ ଦେଇଥିଲି ଆଉ ବଞ୍ଚିଯାଇଛି, କେତେ ବଡ଼ ହେଇଯାଇଛି ଦେଖନ୍ତୁ। ଆଉ କେତେ ସାରା ଫୁଲ ଫୁଟିଛି, ପୁରା ଫୁଲ ନାଲି ନାଲି ଦେଖାଯାଉଛି, ମୋତେ ଏତେ ଲୋଭ ଲାଗୁଛି କହିବାରେ ନାହିଁ। ଆଉ ଏଇଟା ବି ଗୋଟେ ଯେଉଁଟା ପିଙ୍କ କଲର୍ ମନ୍ଦାରଟା ଫୁଟି ନାହିଁ। ଆଉ ଫୁଲ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ପୁରା ଗଛରେ ରେଡ଼୍ ରେଡ଼୍ ଦେଖାଯାଉଛି। କେତେ ସୁନ୍ଦର ଲାଗୁଛି ନା ନାଲି ମନ୍ଦାରଟା, ଆଉ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। କେତେ ବଢ଼ିଆ ହେଇଛି ନା। ଆଉ ଏଇଟା ହେଉଛି କୁନ୍ଦୁରି ଗଛ ଦେଖନ୍ତୁ, ଆଉ କୁନ୍ଦୁରି ଗୋଟେ ଗୋଟେ ଫଳିଛି ଆଉ। ଆଉ ତାପରେ ଲାଗିଛି ଏଇଟା ସୁଜୁନା ଗଛ। ବହୁତ ସାରା ଗଛ ଅଛି, ବଟ୍ ଏତେ ଗଛ ବି ମୁଁ ଦେଖେଇ ପାରୁନି, କେଉଁ ନାଁ ବି ଜାଣିନି। ସପୁରୀ ଗଛ ତ ଦେଖିଲି ସେଗୁଡ଼ାକ। ଆଉ ତାପରେ ଏଇଗୁଡ଼ାକ ଦେଖନ୍ତୁ ଆମର ଆମ୍ବ ଗଛ। ଆଉ ଏଇ ଗଛର ନା ଆମ୍ବଟା ଯେଉଁ ବହୁତ ହି ଟେଷ୍ଟି ଆଉ ବହୁତ ହି ମିଠା। ଯେବେ ଆସିବ ଫଳ ଆସିବ ଆଉ ଫଳ ପାଚିବ ମୁଁ ନିହାତି ଦେଖିବି, ଏଇଟା ବହୁତ ଟେଷ୍ଟି ଲାଗେ। ଆଉ ଏଇଟା ଟିକେ ଖଟା ଲାଗେ, ସେଇଟା ଗୋଲ ଗୋଲ ଆଉ ଏଇଟା ଟିକେ ଲମ୍ବାର। ଆଉ ଯେତେବେଳେ ଫଳ ଆସିବ ମୁଁ ଦେଖେଇବି ଆପଣଙ୍କୁ। ଆଉ ଏଇଗୁଡ଼ା ସବୁ ଲାଗିଛି କୋବି ଗଛ, ଫୁଲକୋବି ଲାଗିଛି, ଲଗେଇଥିଲୁ ଯେଉଁ ଭିଡ଼ିଓ ଅପଲୋଡ଼ କରିଥିଲି ଆପଣ ଦେଖିଥିବେ। ସେଇ ଗଛ ଗୁଡ଼ା ଏତିକି ବଡ଼ ବଡ଼ ହେଇଛି। ଆଉ ଆମର ସାର ବିଲକୁଲ ବି ଦିଆ ହୁଏନି, କୌଣସି ଶାଗ କି କୋବିରେ କୌଣସିରେ ବି ସାର ଦିଆ ହୁଏନି। ଆଉ ସେଗୁଡ଼ା ସବୁ ତ ଦେଖୁଛନ୍ତି କୋଶଳା ଶାଗ, ଆଗରୁ ଦେଖିଛନ୍ତି ଭିଡ଼ିଓରେ। ଆଉ କୋଶଳା ଶାଗ ମଝିରେ ଗୋଟେ ପଶିଯାଇଛି ବାଇଗଣ ଗଛ। ଆଉ ସେଗୁଡ଼ା ତ ଦେଖିଥିବେ ଧନିଆ, ପାଳଙ୍ଗ, ଫିରକି ଶାଗ। ଆଉ ଏଇଟା ହେଉଛି କ'ଣ କୁହନ୍ତି, ମୁଁ ଟିକେ ବାପାଙ୍କୁ ପଚାରିକି ଆସେ ଏଇଟା କେଉଁ ଗଛ କୁହନ୍ତି, ମୋର ମନେ ପଡ଼ୁନି। ହଁ, ଏଇଟାକୁ ଗିଲିରି ଗଛ କୁହନ୍ତି, ଯେଉଁ ଫୁଲ ଫୁଟେ। ଆଉ ଯେତେବେଳେ ହେଉଛି ଏଇଟା ଫୁଲ ଫୁଟିବ ମୁଁ ଦେଖେଇବି। ଆଉ ତାପରେ ଲାଗିଛି ଯେଉଁ ପିଙ୍କ କଲର୍, ଯେଉଁ ଲାଇଟ୍ ପିଙ୍କ କଲର୍, ସେଇ ମନ୍ଦାରଟା ଏଇଟା ଲାଗିଛି। ଆଉ ତା ପାଖକୁ ଅମୃତଭଣ୍ଡା ଗଛ, ବହୁତ ସାରା ଅମୃତଭଣ୍ଡା ଗଛ ଲାଗିଛି। ଆଉ ସଜନା ଗଛ ଆଉ ଲିମ୍ବ ଗଛ ଲାଗିଛି ସବୁ। ଆଉ ଆଗକୁ ଯିବା। ଆଉ ଏଇଟା ହେଉଛି ଯେଉଁ ଚମ୍ପା ବି ବୋଧେ ୟାକୁ କୁହନ୍ତି, ମୁଁ ତ ଜାଣିଛି ଚମ୍ପା କୁହନ୍ତି, ତ ସେଇ ଗଛଟା। ଆଉ ତା ପାଖକୁ ଲାଗିଛି ଗୋଟେ କନିଅର, ହଳଦିଆ କଲର୍ କନିଅର ଗଛ ଲାଗିଛି। ଆଉ ଏଇଟା ହେଉଛି ଯେଉଁ ଲେମ୍ବୁ ଗଛ। ଆଉ ଏଇ ଲେମ୍ବୁଟା ବହୁତ ବଡ଼ ବଡ଼ ଲେମ୍ବୁ ହୁଏ, ଆଉ ବହୁତ ସାରା ଲେମ୍ବୁ ହୁଏ। ଆଉ ଏଥର ତ ଏତେ ଲେମ୍ବୁ ହେଇଥିଲା, ବହୁତ ଲେମ୍ବୁ ହେଇଥିଲା। ନେକ୍ସଟ ଯେବେ ଆସିବ ଲେମ୍ବୁ ନିହାତି ଭିଡ଼ିଓଜରେ ମୁଁ ଦେଖେଇବି ଆପଣଙ୍କୁ। ଆଉ ତାପରେ ଦେଖନ୍ତୁ ଗୋଟେ ସବୁ କଦଳୀ ଗଛ ଲାଗିଛି। ଆଉ ଏଇଠି ଆମର ଚାଷ ହୁଏ, ବଟ୍ ଏଇଥର ହେଇନି ଚାଷ, because ବୋଉ ଦେହ ଭଲ ନାହିଁ, ସେଥିପାଇଁ ଚାଷ କରାହେଇନି। ତ ଏଇଟା କ'ଣ ଗଛ କୁହନ୍ତି ମୁଁ ଜାଣିନି, ତ ଟିକେ ମନେ ପକାଉଛି। ଆଉ ସେ ଭିତରେ ଯିଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ସେ ଯାଆନ୍ତୁ ମୋ ଚ୍ୟାନେଲକୁ କରିଦିଅନ୍ତୁ ସବସ୍କ୍ରାଇବ୍। ମୋର ମନେ ପଡ଼ୁନି ଏଇଟା କ'ଣ କୁହନ୍ତି, ଗୋଟେ ଶାଗଟା ହୁଏ ଯେଉଁଟାକି ଭାଜିକି ଖାଆନ୍ତି, ଆଉ ବହୁତ ବଢ଼ିଆ ଲାଗେ ଶାଗଟା। ଆଉ ୟାର ଦୁଇଟା ଗଛ ଲାଗିଛି, ଆଉ ଫୁଲଟା ବି ୟାର ଖାଆନ୍ତି। ଏଇଟା ବି ଗୋଟେ ସେଇ ଗଛ, ବଟ୍ ନାଁଟା ମୋର ମନେ ପଡ଼ୁନି। ଆଉ ଏଇଟା ହେଉଛି ଯେଉଁ ହରିଡ଼ା ବାହାଡ଼ା, ଯେଉଁ ଅଣା କୁହନ୍ତି, ତ ଅଣା ତ ଘରେ ଲାଗିଛି। ଆଉ ଏଇଟା ହରିଡ଼ା କି ବାହାଡ଼ା ମୁଁ ଜାଣିନି, ସେଇ ଗଛ। ଆଉ ଦୁଇଟା ଗଛ ଲାଗିଛି। ଆଉ ପୁରା ବଞ୍ଜର ଇଏ ବଞ୍ଜର ଦେଖନ୍ତୁ, ସେଇଠୁ ଏତିକି ହେଇକି ପୁରା ବଞ୍ଜର ଇଏ ବଞ୍ଜର। ଆଉ ବହୁତ ସାରା ଚାଷ ହୁଏ ଆମର, ପିଆଜ, ରସୁଣ ଆଉ ଆଳୁ, ବହୁତ ସାରା ମଟର ସବୁ ଲାଗେ। ଆଉ ଏଇଟା ବି ଗୋଟେ ଫୁଲ ଯେଉଁଟା ୟେଲୋ ୟେଲୋ କଲର୍ ଫୁଲ ଫୁଟେ, ଆଉ ବହୁତ ସୁନ୍ଦର ଦେଖାଯାଏ, ବଡ଼ ବଡ଼ ଫୁଲ ଫୁଟେ। ଆଉ ତାପରେ ଏଇଟା ଆପଣ ଦେଖନ୍ତୁ ଆଉ କୁହନ୍ତୁ ଏଇଟା କେଉଁ ଗଛ। ଆଗରୁ ବି ତ ମୁଁ ଭିଡ଼ିଓରେ ଦେଖେଇଥିଲି, ଆପଣଙ୍କୁ କହିଥିଲି, ତ ଦେଖିକି କୁହନ୍ତୁ, ଗେସ୍ କରନ୍ତୁ ଆପଣ ଏଇଟା କେଉଁ ଗଛ, ତାପରେ ମୁଁ ଆପଣଙ୍କୁ କହିବି। ତ ମୁଁ କହିଦେଉଛି ଏଇଟା ହେଉଛି ଯେଉଁ ଆଲମଣ୍ଡ ଗଛ। ଆଉ ଏତିକି ଟିକେ ହେଇଥିଲା, କେତେ ବଡ଼ ହେଇଛି। ଏଇଟା ମୁଁ ନର୍ସରୀରୁ ଆଣିକି ଲଗେଇଥିଲି, ଆଉ ବହୁତ ବଡ଼ ବି ହେଇଯାଇଛି। ଆଉ ତାପରେ ଏ ବାଡ଼ରେ ଆମର ଲଗେଇଛୁ ହେନା ଗଛ, ଯେଉଁ ମେହେନ୍ଦି, ସେଇ ଗଛଟା ଲଗେଇ ଦେଇଛୁ। ଆଉ ଏଇଟା ମୁଁ ହାତରେ ଲଗାଏ, କାହିଁକିନା ୟାର କଲର୍ ବହୁତ ସୁନ୍ଦର ପାଚେ, ପୁରା ରେଡ଼୍ ଅରେଞ୍ଜ କଲର୍ଟା ପାଚେ। ଆଉ ମୁଣ୍ଡରେ ବି ୟାକୁ ଲଗେଇଲେ ଚୁଟି ପାଇଁ ବହୁତ ବଢ଼ିଆ। ଆଉ ଏଇଠୁ ହିଁ ମୁଁ ତୋଳିକି ଚୁଟିରେ ପ୍ୟାକ୍ ବନେଇଥିଲି। ଆଉ ବହୁତ ସାରା ହେଇଛି ପତ୍ର, ତ ୟାକୁ ତୋଳିକି ମୁଁ ହାତରେ ଗୋଟେ ଦିନ ଲଗେଇବି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତ ପ୍ଲିଜ୍ ଜଲ୍ଦି ସେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଦେଖା ହେବ ପୁଣି ଥରେ, ବାଏ ବାଏ।